हाय फ्रेंड्स, जय जगन्नाथ। मुझे संयुक्ता स्वागत करुच्छी मो चेल संयुक्ता लाइव को। कमी अच्छे आपण मैंने आशा कर भल थे खुशी थे। आज आमर एटी सुजुना फूल होता डाल कटाई फूल पत्र अलग अलग हे सुजुना पत्र शाग भजा हे सुजुना फूल चटचड़ी हम ये मुग बाछू माँ भी शाग बाछुले देह भल ना बोली अल्प बाछी पलिले शोवाई देह खराब अच्छी टाइफएड ज्वर होता से देह भल ना मुझे शाग बाछू। आज आम सुजुना फूल चटचड़ी हम आग बचा हम से शाग बाछू। फूलटा आमर एमती डाल काटिक भी फूल रंधा हुए प्राय समस्ते तो जानते सुजुना फूल चटचड़ी से आज किसी सेयार करनी तथा टिके टिके देखे खाली। जदि भिडटे भल लगे निश्चय लाइक करेंगे सेयार करेंगे और मो चेल जदि किए नुआ थे सब्सक्राइब करदे पाखर थी बेल आइकन को प्रेस करदे जमीक आप नुआ भिड नोटिफिकेसन जल्दी पहुँच पार। तो समस्ते तो जानते सुजुना फूल चटचड़ी से आज किसी सेयार करनी खाली एमती टे देखे ये आलुटा को भाजी दे आलुटा पूरा लाल लाल करी भाजे। आज जल्दी रे अल्प भाजी दे कहीं छुआ सब आस स्कूल डेरी होगा आज रोसेटा तो छुआ सब स्कूल आस खाइबे डेरी हो देख पाटी आम शील पर बस मोबाइल देखे झा भड़ा कर देखा समस्ते शीला शीलर जो मोबाइल इमित निशा तार जो धन से ठाकुर आलुटा को अल्प भाजी से मुझे सुजुना फूल पकई पकई कि हलदी आ लुण टे पकई पकई भाजी देखे ढाकी ढाकी दे सीझी भी जीव भाजी भी होजी माने राया लगे से ढाकी आईगलामर सुजुना फूल भजा आए मुझे ढाकी तापर सीझी भी गला भाजी भी होगा बेसी भाजले मान राया लगे से एमती अल्प अल्प भाजिकी ए काढ़ी दूची एवं मुझे कड़े तेल दे देर जीरा आउ काश्मीर लंका गुंड टे पकई मसला को ढाई दे मसलार नहीं पियाज अल्प रसुण जीरा आउ सोरस शुखला लंका गोटे बस एतिक नहींटिक हलदी लुण पकई पूरा भल भाव कषिदेवि तेल बाहर पर्यत टमाटो गोटे पकई छोट रसिया नना छोट नना छोट नना झांझरा नहीं मना कली ना मना कली ना मना कली ना मत मारू मो बापा बापा उठी ना झील हाथ उठेबू ना मत ना लगे देखेबू ए मत ना लगे देखेबू मत ना लगे देखेबू कुकुड़ा
ଖାଲି ତୁ କରିବୁ ମୁଁ କରୁଛି ନା ତୁ ଖାଲି ଦେଖ ଅପୁରକୁ ଯାଇକି ଝାଞ୍ଜରା ପୁରେଇବାକୁ ଆଣିଥିଲା ଅପୁରକୁ ଯାଇକି ଝାଞ୍ଜରା ଗୋଳେଇବାକୁ ଆଣିଛି ଏଇଠି ମୋ ମସଲା କଷି ହେଇଗଲାଣି ତ ଏବେ ସଜନା ଫୁଲ ଆଉ ଯେଉଁ ଆଳୁକୁ ଭାଜିକି ରଖିଛି ସେଇଟାକୁ ଦେଇଦେଉଛି ଦେଇକି ତାକୁ ଆଉ ଟିକେ କଷିକି ପାଣି ଦେଇଦେବି ପାଣି ଦେଇସାରିଲା ପରେ ତାକୁ ଟିକେ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବି ପିଲାଟି ଆମର ବହୁତ ଇଣ୍ଟେଲିଜେଣ୍ଟ ପିଲା କ'ଣ କରିଛି ତା ପ୍ୟାଣ୍ଟରେ ବହୁତ ଦିନର ହେଇଗଲାଣି ପିନ୍ଧି ପିନ୍ଧି ଫାଟି ଯାଇଥିଲା ସେ ତାକୁ କହିଲା ମାମା ଆଜିକାଲି ତ ସବୁ କଟା ଷ୍ଟାଇଲ ବାହାରିଛି ପିନ୍ଧୁଛନ୍ତି ମୋର ଏଇଟା କଟା ଜିନ୍ ହେଇଗଲା ସେଥିରେ କରିକି ତାକୁ ପିନ୍ଧିକି ବୁଲୁଛି ପିନ୍ଧା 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 ଧନ ଦେଖନ୍ତୁ ଏ ବ୍ଲାକ୍ବେରୀ ଗଛଟି ଆମର ବହୁତ ଫୁଲ ଧରିଥିଲା କ'ଣ ପାଇଁ ସବୁ ଫୁଲ ଶୁଖିକି ଝଡ଼ି ପଡ଼ିଲା ଆଉ ସେ ଗଛରେ ଫୁଲ ନାହିଁ ଫଳ ବି ହେଉନି ଫଳ ଗୋଟେ ଗୋଟେ ଅଛି ପୋକ ଲାଗିଯାଉଛି ଭାଇ ପୋକ ଲାଗିଯାଉଛି କାହିଁକି ଏମିତି ହେଇକି ଫଳ ସବୁ ବହୁତ ଫୁଲ ଧରିଥିଲା କିନ୍ତୁ ଗୋଟେ କି ରହିଲାନି ସବ ଝଡ଼ିଗଲା ଗୋଟେ ପିଲା ମୋବାଇଲ ଦେଖୁଛି ମୋବାଇଲ ଦେଖୁଛି ପଡ଼ିକି ଏଇ ଚେୟାରରେ ବସିକି ଏଇଖିନି ଦେଖୁଥିଲା ସାଙ୍ଗେ ସାଙ୍ଗେ ହେଇ ମୋବାଇଲ କୁଆଡ଼େ କରିଛି ନା ବୁଲିକି ଦେଖୁଛି କିଛି କରିହବନି ହେଇ କଡ଼େଇରେ ବି ଦରକାର ପଡ଼ିଲେ ବସି ପଡ଼ିବ ମୋବାଇଲ ଖାଲି କେତେ ଜାଗା ସେ ବୁଲିକି ଦେଖୁଛି ଧନ କ'ଣ କରୁଛୁ ଧନ କଛିମକୁ ପାଣି ଦେବାକୁ ଯାଇଛି ସେ କଛିମକୁ ସେଇ ଢାଲି ଦିଅ ହଁ ପତ୍ର ଝଡ଼ା ବର୍ତ୍ତମାନ ହେଉଛି ଏଠି ଗୋଟେ ଦେବଦାରୁ ଗଛଟେ ଅଛି ଉପରେ ପତ୍ର ଝଡ଼ା ଦେଉଛି ଯେ ଏଠି କେତେ ପତ୍ର ଯେତେ ସଫା କଲେ ସେ ସବୁ ପତ୍ର ପୁଣି ଗଦା ହେଇଯାଉଛି କଛିମକୁ ଧନ ପାଣି ଦେଲ ନା ନା ମୁଁ ଦେବି ନାହିଁ ଧନ ଥାଉ ସେତିକି ଥାଉ ସେତିକି ଥାଉ ନା ନା ଆଉ ଦିଆ ହବନି ଥାଉ ତ ଥଣ୍ଡା ଧରିବ ପୁନୁ ବେବି ନା ଥାଉ ନା ଧନ ସତରେ ତାକୁ ଥଣ୍ଡା ଧରିଦବ ଥଣ୍ଡା ଧରିବନି କିଏ କହିଲା ଥଣ୍ଡା ଧରିବନି ହଁ ପା ମିଛ ନୁହଁ ସତ ଥଣ୍ଡା ଧରିଛି ମନା କନି ନା ଧନ ମନା କନି ନା ଜମା ମାନିବନି ସେ ପିଲା ଜମା କଥା ମାନିବନି ପୁଣି ପାଣି ନେଇକି ଯାଉଛି ଆଉ ଥରେ ସେ କଛି ମୋ ପୁପୁରେ ଢାଳିବା ପାଇଁ ଆଉ ନିଅନ୍ତି ନା ଧାନ କଛିମକୁ ଥଣ୍ଡା ହେଇଯିବ ନା ସୁନା ବେବି କଥା ମାନନ୍ତି ସୁନା ବେବି କଥା ମାନିବ କୁକୁ ପିଇବେ ଓ ଟିଟି ପିଇବେ ପିଞ୍ଜୁରୀରେ ଅଛନ୍ତି କୁକୁଡ଼ା ଛୁଆ ପାଣି ଦେବ ବୋଲି ଯାଉଛି ଟିଟି ପିଇବେ ଆରେ ଟିଟି ଏଠି ଅଛନ୍ତି ସିଆଡ଼େ ନେଇ କୁଆଡ଼େ ପଳେଇଲାଣି ଚିଠି ପିଇବ ବୋଲି ଏବେ ମୋର ଫୁଲ ଚଡ଼ଚଡ଼ି ହେଇଗଲା ଏବେ ମୁଁ ଆକୁ ବାହାର କରିଦଉଛି କ'ଣ ଖାଇଛି ବାଲି ଖାଇଛି ପୁଅ ବାଲି ଖେତ ନାନୀ ନାନୀର ଆଖି ଚେକ୍ କରୁଛି ଆଖିରେ କ'ଣ ପଡ଼ିଛି କି
ଗୋଟେ ପିଲା କେମିତି ଦେଖୁଥିଲା, ଏବେ ଦେଖ କେମିତି ଦେଖୁଛି ବସି ମୋବାଇଲ, କେମିତି ଖାଲି ଦେଖୁଛି, ଟିକେ ଖାଲି ଦେଖୁଛି ମୋବାଇଲ ବସିଛି କେଉଁଠି ତଳେ ବସିକି ମୋବାଇଲ ଦେଖୁଛି। ବସ୍ରେ ଏବେ ଯିବୁ ନଗରେ, ବାପା ନେଇକି ଏଠି ନାଳ ଉପରେ ଯିବା, ଛାଡ ନାଳ ଉପରେ ବା ଛାଡ଼ନ୍ତୁ, ଯିଏ ଛାଡ଼ନ୍ତୁ ଛାଡ଼ିଦେବ ହଣ୍ଡ୍ରେଡ। ଆଚ୍ଛା ତାଙ୍କ ନାଁ ସବୁ କଣ କଣ ତାଙ୍କ ନାଁ? ଆଚ୍ଛା और मैं ललाम और अनुप्रिया मंडल और दी समृद्धि महंतो और इतने फ्रेंड बन गए छन समृद्धि महंतो मैं जान जान जूस पी दी दी दिन रे ते संग बन जाई छन ती आओ बोलो कौन चार्ज ब्लैकबेरी ऐसी छी आवा ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ମୋ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।